ଖାଇ ହେଲୁ ଭାଇ ମାନେ କେନ୍ତା ଅଛ? ମୁଇଁ ତ ଭାଇ ମାନେ ବହୁତ ଭଲ ଅଛେ। ଇଟା ତ ଭାଇ ଫାଇନାଲି ଭାଇ ଆଜି ଜନ୍ମାଷ୍ଟମୀ ଭାଇ ମାନେ କେନ୍ତା ମାନୁଛନ୍? ଆଜି ପଦମପୁର ଶାନ୍ତିନଗର ଭାଇ ମାନେ ଆଜି ଦେଖାମି ଆଜି କେନ୍ତା ମୋର ପୂଜା ପାଠ ନୀତି ନିୟମ କେନ୍ତା ଅଛି ଭାଇ ମାନେ ଆଜି। ¡Gracias!
I'm
I'm gonna go get some more.